Time's over. এই যে মর্ডরটা এটা প্ল্যান ଥିଲା বুঝলো এতে টেনশন তুমি এটা কেন খাউছো স্যার টেনশন লে মোর টিকে ভোক লাগে ন খাইলে রহি পারিবিনি স্যার সে কହୁଥିଲା ତା ଉପରେ ଟିକେ ଫଲୋ କରୁ ମତେ ଏଠି କିଛି ଜମା ଠିକ ଲାଗୁନି କିଛି ଠିକ ନାହିଁ ଏଠି ସେଦିନ ରାତିରେ କଣ ହେଲା ମତେ ସବୁ ସତ କହିବ ନା ନାଇଁ ସାର୍ କିଛି ହେଲ୍ପ ଦରକାର ଯଦି ମତେ କହିବେ ତୁମେ କିଏ ସାର୍ ମୁଁ ୟା ସାଙ୍ଗ ଏଠି କାଲି ରାତିରେ ଗୋଟେ ମର୍ଡର ହେଇଛି ହଁ ତୁମେ ଏଠି ଗୋଟେ ହିରୋ ଭଳିଆ ଏଣ୍ଟ୍ରି କରୁଛ କଣ ଜାଣିଛ ଏ ବିଷୟରେ ସାର୍ ମୁଁ ଶୁଣିତେ ପାଇଥିଲି ତାଙ୍କ ଯୋଉ ନୂଆ ବିଲ୍ଡିଂଟା ଅଛି ସେଥିପାଇଁ ଭାଇ ଭାଇ ଭିତରେ ଝଗଡା ଲାଗିଛନ୍ତି ମତେ ତମ ସମସ୍ତଙ୍କ ଉପରେ ଡାଉଟ୍ ଅଛି ସାର୍ ମୁଁ ପୁରା ଇନୋସେଣ୍ଟ ସାର୍ ମୋ ମୁହଁଟା ଦେଖୁନାହାନ୍ତି ତୁମ ମୁହଁଟା ତ ପୁରା ଚୋର ଭଳିଆ ଦେଖ ସାର୍ ଟିକେ ଶୁଣୁନାହାନ୍ତି କଣ କହୁଛ ସାର୍ ମୁଁ କହୁଥିଲି ଆମେ ଯଦି ସେଇ ଜାଗାକୁ ଯାଇକି ଇନଭେଷ୍ଟିଗେସନ କରନ୍ତେ ତାହେଲେ ସବୁ ଜଣା ପଡିଯାଆନ୍ତା ଯେ ତୁମେ ମତେ ଏତେ ସାହାଯ୍ୟ କଣ ପାଇଁ କରୁଛ ସାର୍ ସେ ମୋର ବି ଗୋଟେ ସାନ ଭାଇ ଭଳିଆ ଥିଲା ହଉ ଯିବା ସେ ଜାଗାକୁ এই বিল্ডিংটা ভাই तुम भाई भाई भीतर झगड़ा मत तो लगुच तुम दी जण मरची बस ଆଜ୍ଞା ସାର୍ ଏ ଜାଗାଟା ଟିକେ ବୁଝାବୁଝି କରେ ତାକୁ ମୁଁ ଡାକିକି ଆଣିଛି କିନ୍ତୁ ସାର୍ ଏ ଜାଗାଟା କାହିଁ ମତେ ଭଲ ଲାଗୁନି ଚିହ୍ନା ପିଲାଟା ବୋଲି ଦୁଇ ଜଣ ଗାଡି ଆପି ଦେଇଥିଲି ଏଥର କାଇଁ ଆଣିଛୁ ଏଠି ଗୋଟେ ମର୍ଡର ହେଇଛି ତୁମେ ଜାଣିପାରୁନ କଣ ପାଇଁ ଆସୁଛ ଆମେ ଇନଭେଷ୍ଟିଗେସନ କରତେ ଆସୁଛୁ ମଝିରେ କଣ ପାଇଁ କରୁଛ ତମେ ତୁମେ ତୁମେ ତ ସେଦିନ ସେଠି ଥିଲ ଏଠି କଣ କରୁଛ ତୁ କଣ ଭାବିଲୁ ରେ ପୁଅ ମୁଁ ହଉଛି ବୋଉ ରୁବି ହେଇ ତୁ ଏଠି କଣ କରୁଛୁ ସମସ୍ତେ ତ ସେଠି ଅଛନ୍ତି ତୁ ଏଠି କଣ କରୁଛୁ ମତେ ତ ତୋ ଉପରେ ଡାଉଟ୍ ଅଛି ଏବେ ସାର୍ ଏଟା ମଣିଷ ଭାବନ୍ତୁନି ଏଟା ଆଉ କିଛି ତୁମେ ମତେ ଫାଲତୁ କଥା ଗୁଡା କହିବନି ମୁଁ ଜାଣିଛି ତୁମେ ବି ସେ ମର୍ଡର ସହିତ ମିଶିଛ ପୁଅ ତୁ ଆଜି ଆସିଛୁ ଏଠିକି ମୁଁ 40 ବର୍ଷ ହେଲାଣି ଏଠି ରହୁଛି ଏ ପୁଅ ଠିକ କହୁଛି ଏ ବାବା ଏଗୁଡା କଣ କହୁଛ ତମେ ସାର୍ ଏମିତି କରନ୍ତୁନି ଶୁଣିଦବା କଣ କହୁଛନ୍ତି ହଉ ଯିବା ତୁ ତା ବଡ ଭାଇ ଆଜ୍ଞା ଆଜ୍ଞା ମରିବୁ ତୁ ନିହାତି ମରିବୁ ବାବା ଏମିତି କଣ କହିଲେ ମୋର ସତରେ ମରିଯିବି ସିଏ ମଲା ଏବେ ତୋ ପାଳି ତୁମେ କହିଲ ବୋଲି ମୁଁ ଠିକ ଆସିଲି ହେଲେ ମୁଁ ଜାଣିଥିଲି କି ସେ ବି ମର୍ଡର ସାମିଲ ଅଛି ବୋଲି ସବୁବେଳେ ଏମାନଙ୍କର ଗୋଟେ କିଛି ନାହିଁ ସବୁବେଳେ ଖାଲି ଭୂତ ଭୂତ ଭୂତ
ମର୍ଡର ହେଇଛି ଗୋଟେ କିଛି ସିରିୟସ୍ ନେବେନି ମାନେ। ମୁଁ କଣ ପାଇଁ ଆସିଥିଲି ମୋ ସହିତ? ସମସ୍ତେ ଗୋଟେ ଗୋଟେ କରି ମରିଲେଣି। ମୁଁ କହୁଥିଲି ସମସ୍ତେ ମରିବେ, ମୋ କଥା କେହି ଶୁଣିଲେନି। ଏବେ ତୋ ପାଳି, ତୁ ମରିବୁ ଏବେ, ସିଏ କାହାକୁ ଛାଡିବନି। ହେ ତ ବେକାର କଥା କୁହନ୍ତୁନି ବାବା। ଆପଣ ତ ଜେଲ ଯିବାରେ ବଞ୍ଚଉଥିଲେ ବୋଲି ଏତେ କଥା କହୁଥିଲେ, ତା ବୋଲି କଣ ସତରେ ଭୂତ ଅଛି ବୋଲି କହିବେ? ବାବା ଏବେ ତାହେଲେ କଣ ହବ? ବିନାଶ କାଳେ ବିପରୀତ ବୁଦ୍ଧି, କେହି ବଞ୍ଚିବେନି, ସବୁ ମରିବେ। ଜାଣିଛି ଏ ସମସ୍ତଙ୍କ ମରିବା ଭିତରେ ତମରି ହାତ ଅଛି। ମୋ ସହିତ ମିଶ ଆଉ କାମ କର, ପଇସାକୁ ପଇସା ପାଇବ, ଦୁଇ ଜଣ ଯାକ ବଞ୍ଚି ଯିବା। ବାବା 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 ଭାଇ ବାବା ଆଉ ନାହିଁ। ତୁ କିଛି ଜାଣିନୁ, ଚୁପ ରହ। ହଉ ଶୁଣ, ବିକି, ଏ ବିକି, କଣ ବିକି?